ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଆୟାଂଶ। ମୁଁ ଆଜି ବ୍ଲଗିଂ ବନାଉଛି ମୋ ମାମା ତରଫରୁ ମିନି ବ୍ଲଗ୍ସ। ଏଥିରେ ମୁଁ ପଡ଼ିଗଲି। ତ ଆଜି ମୋ ପାଇଁକା ମାମା ବନେଇ ଦେଇଛି ଡଲିଆ, ତା ସହିତ ମାମା ବନେଇଛି ତରକାରୀ, ତା ସହିତ ପଖାଳ ଭାତ, ତା ସହିତ ଗରମ ଭାତ। ମୋ ବାବା ଖାଇବେ, ମୋ ବାବା ଗରମ ଭାତ ଖାଆନ୍ତି ସବୁବେଳେ। ତା ସହିତ ମୋ ପାଇଁ ମୋ ମାମା ଡାଲି ବନଉଛି, ଡାଲି ଖାଇ ତାପରେ ଅଣ୍ଡା ଆମର ହବ, ସେଥିପାଇଁ ବନଉଛି ମାମା ମୋର ରେଡ଼ି। ତାପରେ ମୁଁ ଦହିବରା ଏଠି ଖାଉଛି, ମୋ ବାବା ଖାଉଛନ୍ତି, ମାମା ଖାଉଛନ୍ତି, ମୁଁ ଖାଉଛି। ତାପରେ ଏଠି ମୋ ପାଇଁ ଅଣ୍ଡା ସିଝା ହେଲା ମୋ ମାମା ପାଇଁକା। ଆଉ ତାପରେ ମୋ ମାମା ଏଠି ଅଣ୍ଡା ତରକାରୀ ବସେଇଛି। ଅଣ୍ଡା ତରକାରୀ ନୁହେଁ, ତାକୁ ଅଣ୍ଡା ମସଲା କହନ୍ତି, ଆପଣମାନେ ଜାଣିନାହାନ୍ତି। ଏଇଟା ହେଉଛି ମୋ ଫେଭରେଟ୍ ଖାଇବା, ଡାଲି ଆଉ ଭାତ। ତାପରେ ଏଠି ମୁଁ ମୋ ମାମା ପାଖରେ ବସିକି ଖେଲି ଖେଲି କରୁଛି, ମସ୍ତି କରୁଛି ଆଉ ମୋ ମାମାକୁ ହଇରାଣ କରୁଛି। ହି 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 ହି। ଏଠି ଦେଖନ୍ତୁ, ମୋ ମାମା ପଖାଳ ଭାତ ଆଣିଦେଇଛି, ତା ସହିତ ଅଣ୍ଡା ମସଲା, ଆଲୁ ଭର୍ତ୍ତା, ଭାତ, ତରକାରୀ, ଡାଲି, ଆମ୍ବୁଲ, ଅଣ୍ଡା ସବୁ। ତାପରେ ଏଠି ମୋ ମାମା କ୍ଷୀର ଗରମ କରିଦେଲା। ଏଠି ମୋ ପାଇଁ ଉପମା। ରାତିରେ ବାପା ରୁଟି ଆଉ ତଡ଼କା ଖାଇଲେ, ମିଠା ଖାଇଲେ। ତାପରେ ମୁଁ ଏଠି ଖେଲି ଖେଲି କରୁଛି। ଓ ସରି, ମୁଁ ହାମୁ ଖାଉଛି। Thanks for watching, tata.